ମାନଙ୍କୁ ବାରମ୍ବାର ଡକାଯାଇଛି। ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇ ଜଣ ମନ୍ତ୍ରୀ ଏବଂ ଆମେ ବିଧାୟକ ସମସ୍ତେ ଯାଇକି ତାଙ୍କୁ ଡାକିଛୁ। ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନାକୁ ଆସି ଆଲୋଚନା କରିପାରନ୍ତେ। ଆଲୋଚନାରେ ଭାଗ ନ ନେଇ ଆମେ ଓଡ଼ିଶାର ଜନସାଧାରଣଙ୍କର ପଇସାରେ ଆମେ ବିଧାନସଭାକୁ ଆସିଛୁ ଏବଂ ତାଙ୍କ ପଇସା ହିଁ ଏଠି ଖର୍ଚ୍ଚ ହେଉଛି। ସେ ପଇସାର ମୂଲ୍ୟକୁ ଯଦି ଆମେ ବୁଝିବା ନାହିଁ, ଲୋକ ଅନେଇଛନ୍ତି, ଆମ ଏରିଆର ଲୋକ ଅନେଇଛନ୍ତି, ସାରା ଓଡ଼ିଶାର ଲୋକ ଅନେଇଛନ୍ତି, ବିଧାୟକମାନେ କେଉଁ ପ୍ରସଙ୍ଗରେ କେତେବେଳେ ଆଲୋଚନା କରିବେ, କୃଷକମାନେ ଅନେଇଛନ୍ତି, ଶ୍ରମିକ ମହିଳା ସମସ୍ତେ ଅନେଇଛନ୍ତି, କିନ୍ତୁ ଆମେ ଗୋଟିଏ ପ୍ରସଙ୍ଗକୁ ଜିଦି ଧରିକି ସେ ପ୍ରସଙ୍ଗ ଆଲୋଚନା ହୋଇସାରିଲା ପରେ ମଧ୍ୟ ଏବଂ ସେଥିରେ ଆଲୋଚନାରେ ଭାଗ ନ ନେଇକି ସିଏ ଯେଉଁ କଥା କହିବେ, ବିଧାନସଭା ଯେଉଁ ଅଛି ରୁଲ୍ସ ଅଫ୍ କଣ୍ଡକ୍ଟ ଅଛି ସେଇ ଅନୁସାରେ ଚାଲିବ ନା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ସବୁ ଜିନିଷ ନୀତି ନିୟମଟା ଚେଞ୍ଜ ହୋଇଯିବ? ସାଙ୍ଗେ ସାଙ୍ଗେ ନୀତି ନିୟମ ଚେଞ୍ଜ କରି ତାଙ୍କ ଜିଦିର ତ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ଯେ ତାଙ୍କର ଜିଦିରେ ବସିବେ ତାହା କ'ଣ କିଏ କରିପାରିବ? ଫେରାଦ ହେବାକୁ ତ ଅଛି, ଅଧିକାର ଅଛି, ସେ ତାଙ୍କର ଫେରାଦ ହେବେ, ଫେରାଦ ହେଇକି ଆସିବେ। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ପାଖକୁ ସେ ଯାଇ ଫେରାଦ ହେବାର ଅଧିକାର ଅଛି, ସେ ଫେରାଦ ହେବେ। ବହୁତ କଥା ଅଛି ଚାଷୀଙ୍କର, ଆମର ଯେଉଁଟା ଅଛି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବା, ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ସେ ଆଲୋଚନା କରୁନାହାନ୍ତି, ସେ ଗୋଟିଏ ପ୍ରସଙ୍ଗକୁ ରଖିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇସାରିଲାଣି ତା ଉପରେ ପୁଣି ସେ ଜିଦି କରି ବସିବାର କିଛି ପ୍ରାସଙ୍ଗିକତା ନାହିଁ। ଧାନର ମୂଲ୍ୟ ବୃଦ୍ଧି ହେଉ, କ୍ୱିଣ୍ଟାଲ ପିଛା 2900 ଟଙ୍କା ହେଉ ବୋଲି ଆମେ ଦାବି କରି ଆସିଛୁ ଆଗରୁ, ସେ କଥାକୁ ଆଲୋଚନା କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା କଥା। ସେ କଥା ଆଗରୁ ମଧ୍ୟ ପଠାଯାଇଛି, କେନ୍ଦ୍ର ସରକାର ତାକୁ ରିଜେକ୍ଟ କରିଛନ୍ତି। ବହୁତ କଥା ଅଛି, ସେ ଆଲୋଚନା କରିପାରନ୍ତେ ବିଧାନସଭାରେ। ବିଧାନସଭାରେ ଏଠି ସାଧାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ସାଧାରଣ ଲୋକଙ୍କ ପଇସାର ମୂଲ୍ୟ ଯଦି ସେମାନେ ନ ବୁଝିବେ ତାହେଲେ କ'ଣ କାହାର କହିବାର ଅଛି? ସୁଯୋଗ ମିଳିଛି ନ ମିଳିଛି ଆପଣ ସମସ୍ତେ ଦେଖିଛନ୍ତି। ଆଡ଼ଜର୍ଣ୍ଣମେଣ୍ଟ ମୋସନ ଆଣିଲେ, ଆଡ଼ଜର୍ଣ୍ଣମେଣ୍ଟ ମୋସନ ଆଣିଲା ପରେ କହିଲେ ନା ଆମେ ଆଡ଼ଜର୍ଣ୍ଣମେଣ୍ଟ ମୋସନରେ ରାଜି ନୁହଁ, ଆମେ ମୋସନ ଆଣିବୁ। ମୋସନ ଆସିପାରିବ ନାହିଁ, ଥରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଲା ପରେ, ସପ୍ଲିମେଣ୍ଟାରୀ ବିଲ୍ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଲା ପରେ ଆଉ କିଛି ମୋସନ ଆସିପାରିବ ନାହିଁ। ଯାହା ନିୟମରେ ଅଛି, ବିଧିବିଧାନରେ ଅଛି, ସେଇ ଅନୁସାରେ ହାଉସ୍ ଚାଲିଛି। ବିଧିବିଧାନକୁ ଏକାଥରେ ଗୋଟିଏ ଦିନରେ କାହା କଥାରେ ଚେଞ୍ଜ କରିବା ଯେଉଁ କୋର୍ଟ ଦିଆହେଲା ନାହିଁ, ଆମେ ତ ବାଚସ୍ପତି ତ ତାଙ୍କୁ ବାରମ୍ବାର ଅନୁରୋଧ କଲେ, ଆମେ ତ ସମସ୍ତେ ମିଶିକି ତାଙ୍କୁ ଅନୁରୋଧ କଲୁ, ଆଉ ସୁଯୋଗ କୋର୍ଟ ଦିଆହେଲା ନାହିଁ। ଆମେ ତ ଆଲୋଚନା ସେଇ ଆଲୋଚନା କଂଗ୍ରେସର ବିଧାୟକମାନେ ସେଇ ଆଲୋଚନା କଲେ, ବିଜେପିର ବିଧାୟକମାନେ ଯଦି ସେ ଆଲୋଚନା କରିଥିଲେ ତାଙ୍କୁ କ'ଣ କିଏ ସରକାରୀ ଦଳ ବିରୋଧ କରୁଥିଲେ ନା ବନ୍ଦ କରୁଥିଲେ ତାଙ୍କୁ? ସବୁ କଥା ବିଜେପିର ବିଧାୟକମାନେ ଆସିକି ଆଲୋଚନା କରିପାରନ୍ତେ, ସେମାନେ ଜାଣିଶୁଣିକି ଆସୁନାହାନ୍ତି। ଜାଣିଶୁଣିକି କେମିତି ଗୋଟେ କେବଳ ମିଡ଼ିଆରେ ଚର୍ଚ୍ଚା ହେବେ ଏବଂ ଖବରକାଗଜରେ ତାଙ୍କର ଚର୍ଚ୍ଚା ହେବ, ଏତିକିରେ ସେ ଅଛନ୍ତି ଏବଂ ତାଙ୍କ ଦଳ କଥା ଛଡ଼ା ସାଧାରଣ ଲୋକଙ୍କର ଦାୟିତ୍ୱ କିଛି ଅଛି ବୋଲି ସେ ଭାବୁନାହାନ୍ତି। ସେ ଭାବୁଛନ୍ତି ଦଳ ହିଁ ତାଙ୍କର ସର୍ବସ୍ୱ, ସେ ଦଳ କଥାରେ ଚାଲୁଛନ୍ତି, ସେମାନେ ଦଳ କଥା କରୁଛନ୍ତି। ଆମର ବାଚସ୍ପତି କୌଣସି ଦଳ କଥା କରୁନାହାନ୍ତି, ସରକାର କୌଣସି ଦଳ କଥା କରୁନାହାନ୍ତି, ସରକାରୀ ନୀତି ନିୟମ ଅନୁସାରେ ଏବଂ ହାଉସ୍ର ନୀତି ନିୟମ ଅନୁସାରେ ହାଉସ୍ ଚାଲିଛି।